ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସ୍ୱାଗତ କରୁଛି ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। ପିଛା ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ପରିବାରରେ ମଧ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଶରୀରରେ ଦୀର୍ଘକାଳୀନ ରୋଗ ଦେଖାଦେବ ଏବଂ ଶରୀର ମଧ୍ୟ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ଏ ସପ୍ତାହରେ ପ୍ରତ୍ୟେକ କାର୍ଯ୍ୟରେ କିଛି ସଂଘର୍ଷ କରି ସଫଳତା ପ୍ରାପ୍ତ କରିବେ ଏବଂ ଦୀର୍ଘ ଦିନରେ ଅଟକିଥିବା କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କୁ ଚାକିରି ପାଇଁ କରିଥିବା ପ୍ରୟାସରେ ସଫଳତା ମିଳିବ ଆପଣଙ୍କୁ ଏବଂ ନୂତନ କର୍ମପ୍ରାପ୍ତିର ଅବସର ପ୍ରାପ୍ତ କରିବେ। ଆପଣ ଚାକିରି କରୁଥିବା ବ୍ୟକ୍ତିମାନେ କୌଣସି ପଦପଦବୀ ମଧ୍ୟ ପ୍ରାପ୍ତ କରିବେ। ଚାକିରି କ୍ଷେତ୍ରରେ ଗୁପ୍ତ ଶତ୍ରୁ ମଧ୍ୟ ବଢ଼ିବେ, କିଛି ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଫଳତା କାରଣରୁ ମାନସିକ ଚିନ୍ତା ବଢ଼ିବ ଏବଂ ମାନସିକ ସ୍ତରରେ ଅଧିକା ଚିନ୍ତିତ ରହି ସଂଘର୍ଷ ମଧ୍ୟ କରିବେ। ବହୁ ବିବାଦର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ସମ୍ପତ୍ତିର ସୁଖ ପ୍ରାପ୍ତ ହେବ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟ ପ୍ରାରମ୍ଭ କରିବାର ଉତ୍ତମ ଯୋଗ ରହୁଛି। କିଛି ବହୁମୂଲ୍ୟ ଉପହାର ପ୍ରାପ୍ତ କରିବେ। ଆପଣ ସନ୍ତାନ ପକ୍ଷର ସୁଖ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ରକ୍ତ ସମ୍ପର୍କୀୟଙ୍କ ସହିତ ସମ୍ପର୍କରେ ସୁଧାର ଲକ୍ଷ୍ୟ କରିବେ। ପିତାମାତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ମିଳିବ। ଭୂ ସମ୍ପତ୍ତି କ୍ରୟ କରିବାର ଅବସର ମିଳିବ। ପ୍ରତିକାର କରନ୍ତୁ। ଓଂ ନମଃ ନୃସିଂହାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 8। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।